ଆନନ୍ଦର କଥା, ଆଜି ମହାପ୍ରଭୁ ନବଦିବସ ଯାତ୍ରା ସାରି ନିଜ ଜନ୍ମବେଦୀରୁ ଆଜି କର୍ମବେଦୀକୁ, ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇଭଳିଆ ପବିତ୍ର ସମୟରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ତିନି ରଥରେ ଚାରି ଦେବ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରି ସାରିଲେଣି। ମହାପ୍ରଭୁ ବର୍ତ୍ତମାନ ତାଙ୍କ ଚକା ବୈଠକରେ ବସିବେ। ଏଇଭଳିଆ ପବିତ୍ର ମୁହୂର୍ତ୍ତରେ ଆମ ସମସ୍ତଙ୍କ ଆଖି ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଆମେ ଜାଣନ୍ତି, ମହାପ୍ରଭୁ ଯେତେବେଳେ ବଡ଼ଦେଉଳ ଛାଡ଼ି ଗୁଣ୍ଡିଚା ଘରକୁ ଆସନ୍ତି ଜନ୍ମବେଦୀକି ନବଦିବସୀୟ ଯାତ୍ରାରେ, ସେଇ ସମୟରେ ସ୍ୱର୍ଗର ଦେବତା ମାନେ ମହାପ୍ରଭୁଙ୍କର ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ ଶୂନ୍ୟ ମଣ୍ଡଳରେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି। ଆଉ ମହାପ୍ରଭୁ ଜଗନ୍ନାଥ ହେଲେ ଶ୍ରୀ ବିଷ୍ଣୁ, ସିଏ ହେଲେ ଉପଚାର ପ୍ରିୟ। 16ଟି ଉପଚାରରୁ ଗୋଟିଏ ଉପଚାର ହେଉଛି ଧୂପ। ଓଂ ବନସ୍ପତି ରସଭୂତ ଗନ୍ଧାଢ୍ୟା ସୁମନୋହର ଆଗ୍ରେୟ ନମ ଭଗବତେ ଚତୁର୍ଦ୍ଧା ମୂର୍ତ୍ତେ ଏ ସଂ ବନସ୍ପତି ସମର୍ପୟାମି। ଏ ଧୂପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏଇ ମହାପ୍ରଭୁଙ୍କୁ ଏ ଧୂପ ଦେଇ ଆତ୍ମା ଆନନ୍ଦ ହୁଏ, ତାଙ୍କ କୃପା ଲାଭ ହୁଏ। ସେ ସିଏ ତ ହେଉଛନ୍ତି କୃପାଳୁ ଦୟାଳୁ ଠାକୁର, ତାଙ୍କ କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ଦରକାର। ତାଙ୍କ ସିଏ ହେଉଛି କୃପା କରିବା ପାଇଁ ବଡ଼ ଦେଉଳ ଛାଡ଼ି ବଡ଼ ଦାଣ୍ଡକୁ ନେଇ ଆସିଛନ୍ତି। ଆମେ ସମସ୍ତେ ତାଙ୍କରି ସେବାରେ ନିଜକୁ ସମର୍ପି ଦେଇ ଆନନ୍ଦିତ ହେଉଛନ୍ତି। ସେ କୃପା କରନ୍ତୁ, ସମସ୍ତେ ସଂସାର ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।